गाइस तो सकाळू सकाळू गाधुआ पाधुआ करी बाहरी जाइतिले आज मंदिर ଯିବା ପୂର୍ବରୁ ଘରେ ସୁଜି ଆଉ ସିମେଇର କ୍ଷୀରି କରିବା ପାଇଁ ପ୍ରସ୍ତୁତ କରୁଥିଲି। ତାପରେ ସେପଟ ପାଖରେ ଆଳୁ ମଟର ତରକାରୀ କରିଦେଇଥିଲି। ଚାହୁଁ ଚାହୁଁ ଆମର କ୍ଷୀରି ହେଇଯାଇଥିଲା। ତାପରେ ଆଳୁ ମଟର ତରକାରୀ ବି ହେଇଯାଇଥିଲା। ଏସବୁ ସାରିକି ତାପରେ ପୁରୀ ବନେଇ ଦେଇଥିଲି। ପୁରୀ ବି ଆମର ସରିଯାଇଥିଲା। ତ ସବୁ କାମ ରେଡ଼ି ହେଇଯାଇଥିବାରୁ ମୁଁ କ୍ଷୀରି ଟିକେ ଆଣିକି ଚାଖି ଦେଇଥିଲି। ଦେଖିଲି କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଥିଲା, ୟମ୍ମି ଲାଗୁଥିଲା। ତାପରେ ମୁଁ ବାହାରି ଯାଇଥିଲି ମନ୍ଦିର। ଏଇଟା ହେଲା ମୋ ମନ୍ଦିର ଯିବାର ଫାଇନାଲ୍ ଲୁକ୍। କମେଣ୍ଟରେ କହିବେ କେମିତି ଲାଗୁଛି। ତାପରେ ଆମେ ଯାଇଥିଲୁ ମନ୍ଦିର ଆସି ପହଞ୍ଚି ଯାଇଥିଲୁ। ତାପରେ ମୁଁ ଠାକୁରଙ୍କୁ ଗୋଟେ ଦୀପଟିଏ ଜାଳି ଦେଇଥିଲି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ। ତାପରେ ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଛିଡ଼ା ହୋଇ ପଡ଼ିଥିଲୁ। ତାପରେ ସେଠି ହୋମଯଜ୍ଞ ଆରମ୍ଭ ହୋଇଯାଇଥିଲା। ହୋମଯଜ୍ଞ ଆରମ୍ଭ ହୋଇସାରିଲା ପରେ ସମସ୍ତଙ୍କ ନାଁରେ ମୁଁ ଘିଅ ଢାଳି ଦେଇଥିଲି। ଘିଅ ଢାଳି ସାରିବା ପରେ ପୂଜା ସରି ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଭୋଗ ଧରିକି ଫାଇନାଲି ଘରକୁ ଫେରିଲି। ରହିଲି। ଟାଟା ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।